ନମସ୍କାର। ଆଜି ବୁଲିଯିବା ଚକରଧରପୁର ନୂଆ ପଡ଼ିଆର ସ୍ପଟ୍ ପ୍ରୋଗ୍ରାମକୁ। ଆସନ୍ତୁ ଆପଣମାନଙ୍କୁ ସେ ଭିଜୁଆଲ ଏବେ ଦେଖେଇବି। କେତେ କ'ଣ ଲୋକ ଅଛନ୍ତି, କେମିତି ଭିଡ଼ ହେଇଛନ୍ତି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମେ ଢାବୁଲ ତାମସା ଏରିଆରେ ବର୍ତ୍ତମାନ ପ୍ରବେଶ କରିଛୁ। ମାଦଳର ତାଳେ ତାଳେ ଲୋକମାନେ ଝୁମିଛନ୍ତି, ନାଚୁଛନ୍ତି। ଆପଣମାନଙ୍କ ସାମ୍ନାରେ ଆମେ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ, ପାଦରେ ପାଦ ମିଳେଇ ଦେହକୁ ଦେହ ସହିତ ମିଶେଇକିରି ନାଚ ପ୍ରଦର୍ଶନ କରୁଛନ୍ତି। ଆପଣମାନଙ୍କ ସାମ୍ନାରେ ଆମେ ଦେଖାଉଛୁ ଭିଜୁଆଲ। ଏ ଅଞ୍ଚଳର ଆଦିବାସୀ ପରମ୍ପରା ଆଉ ତାଙ୍କର ଟ୍ରାଡିସନାଲ ପୋଷାକରେ ସେମାନେ ନାଚ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ ଆପଣମାନଙ୍କର ସାମ୍ନାରେ ଏଇ ଭିଜୁଆଲ। ଇଏ ହେଉଛି ଏ ଅଞ୍ଚଳର ଗୋଟେ ପରମ୍ପରା। ପ୍ରତ୍ୟେକ ବର୍ଷ ଜାନୁଆରୀ 27 ତାରିଖ ଦିନ ଏଇ ଜାଗାରେ, ଏଇ ନୂଆ ପଡ଼ିଆରେ ସ୍ପୋର୍ଟ ପ୍ରୋଗ୍ରାମ ଏଠିକାର କମିଟି ଆୟୋଜନ କରିଛନ୍ତି। ଯାହା ହଉ ଲୋକମାନଙ୍କୁ ସେମାନଙ୍କର ଖୁସି ମଧ୍ୟ ଏଇ ଚକରଧରପୁର ଆସୋସିଏସନ ସେମାନଙ୍କୁ ଦେଇପାରିଛି। ସେମାନଙ୍କୁ ଧନ୍ୟବାଦ। ଏପଟେ ମଧ୍ୟ ବୁଲାବୁଲି ଲୋକମାନେ ଗହଳି ଚହଳି ଭର୍ତ୍ତି କରି ମଇଦାନ ଭରପୁର ଅଛି। ଏପଟେ ଲୋକମାନେ ଦୋକାନ ବଜାର କିଣାକିଣିରେ ବ୍ୟସ୍ତ। ସାଙ୍ଗସାଥି ମଜାମସ୍ତ ବହୁତ ଜୋରସୋରରେ ଚାଲିଛି। ଏପଟେ ଆମେ ଢାବୁଲ ତାମସାରୁ ଟିକେ ବାହାରକୁ ଯାଇଛୁ, ଯେଉଁପଟେ ମେଳା ଲାଗିଛି। ଏପଟେ ମେଳା, ଦୋକାନ ବଜାର, ଏପଟେ ଯାତ୍ରା ମଧ୍ୟ ଲାଗିଛି। ଏଠି ଆପଣମାନଙ୍କୁ ସେଇ ଯାତ୍ରା କେମିତି ଷ୍ଟେଜ ସଜା ଚାଲିଛି ଆପଣମାନଙ୍କୁ ନିହାତି ଭାବରେ ଭିଜୁଆଲ ଦେଖେଇବୁ। ଏଇ ସାମ୍ନାରେ ଦେଖାଯାଉଛି ବ୍ୟାନର। ଯାତ୍ରା ଆଜି ଏଇ ରଜନୀରେ ଖେଳିବ ଯାତ୍ରା ମାରାଙ୍ଗବୁରୁ ଅପେରା। ଚାଲନ୍ତୁ ବୁଲି ଦେଖିବା ଷ୍ଟେଜ କେମିତି ସଜା ଚାଲିଛି। ଭିତର ଦୃଶ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ଏଇଭଳିଆ ଗେଟ୍ ମାରାଙ୍ଗବୁରୁ ଅପେରା ଆଜି ଖେଳିବ ଏଇ ମଇଦାନରେ। ଚାଲନ୍ତୁ ଭିତରର ଦୃଶ୍ୟ ଦେଖିବା। ଚେୟାର ଅଲରେଡି ପକା ସରିଯାଇଛି। ମାରାଙ୍ଗବୁରୁ ଅପେରା, ଇଏ ହେଉଛି ସାନ୍ତାଳ ଅପେରା। ଲାଗୁଛି ଗୋଟେ ଓଡ଼ିଆର ବଡ଼ ପାର୍ଟି ଏଠି ଖେଳିବ। ଏଠି ଆଜି ରାତିରେ କଲ୍ୟାଣୀ ସରେନ ଏବଂ ସେ ହାସ୍ତା ବାବୁ ଆସିବାର ଯୋଜନା ଅଛି। ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ ଭରି ରହିଛି। ଏପଟେ ମଧ୍ୟ ଦର୍ଶକ ଭରପୁର। ଏପଟେ କ'ଣ ଗୋଟେ ଗହଳି ଲାଗିଛି, ଆସନ୍ତୁ ଦେଖିବା।
ଲୋକମାନେ ବହୁତ ଗହଳି। ଏଠି ନାଚ ଚାଲିଛି। ଇଏ ଗୋଟେ ପ୍ରକାର ଟ୍ରାଡିସନାଲ ନାଚ। ଟ୍ରାଡିସନାଲ ନାଚ ବୋଧେ କୌଣସି ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ଆସିଛନ୍ତି, ସେମାନଙ୍କୁ ସେମାନେ ସ୍ୱାଗତ ଜଣାଉଛନ୍ତି। ନିଶ୍ଚିତ ଭାବରେ ହନୁମାନ ସଫଳ ହେଇଛି। ମୁଖ୍ୟ ଅତିଥି ଅପେକ୍ଷାରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିକିରି ପାଛୋଟି ନେଉଛନ୍ତି। ମୁଖ୍ୟ ଅତିଥି ଚାଲିଛନ୍ତି, ତାଙ୍କୁ ପାଛୋଟି ନିଆଯାଉଛି। ଷ୍ଟେଜ ପାଖକୁ ବର୍ତ୍ତମାନ ପହଞ୍ଚି ହେଇଗଲେଣି। ଯାହା ହଉ, ଇଏ ହେଉଛି ବର୍ଷର ଥରେ ଗୋଟେ ପ୍ରୋଗ୍ରାମ ରଖା ହେଇଥାଏ ଲୋକମାନଙ୍କର ମନୋରଞ୍ଜନ ପାଇଁ। ଜୀବନରେ ବହୁତ ଦୁଃଖ କଷ୍ଟ ଥାଏ, ସେଥିପାଇଁ ବର୍ଷ ଶେଷରେ ଗୋଟେ ଏନ୍ଜୟ କରିବା ପାଇଁ ବା ସମୟ ଅତିବାହିତ କରିବା ପାଇଁ, ମନକୁ ଖୁସି କରିବା ପାଇଁ ଏଇଭଳିଆ ପ୍ରୋଗ୍ରାମ ରଖା ହୋଇଥାଏ ବିଭିନ୍ନ ଜାଗାରେ। ମନକୁ ଟିକେ ହାଲୁକା କରିବା ପାଇଁ। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ମଧ୍ୟ ଜଳିଲାଣି। ଆସନ୍ତୁ ବର୍ତ୍ତମାନ ଆମେ ମଧ୍ୟ